ଶଙ୍କର୍ଷଣ ମହାନ୍ତି, ରାଜ୍ୟ ପରିଷଦ ସଭ୍ୟ, ଆଜି ଆମର ବିଧାୟକ ପ୍ରାର୍ଥୀ ବ୍ରଜ ଭାଇଙ୍କ ଅନୁପସ୍ଥିତିରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ। ଗତକାଲି ଧୁରୁସିଆ ପଞ୍ଚାୟତର ଭୁଇଁବୋରିଠାରେ ବିଜେପିର ଏକ ଛୋଟିଆ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ସମୟରେ ବିଜେଡ଼ି ଦଳର କିଛି ଅସାମାଜିକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ସେଠି ଉପସ୍ଥିତ ରହି ଆପଣମାନେ ଏଠି କୌଣସି ବିଜେପିର କାର୍ଯ୍ୟକ୍ରମ କରିପାରିବେ ନାହିଁ, ମିଟିଂ କରିପାରିବେ ନାହିଁ, ଏଇଟା ବିଜେଡ଼ି ଏରିଆ, ରାଜା ଭାଇଙ୍କର ନିର୍ଦ୍ଦେଶ ଅଛି, ଆମେ କୌଣସି କାର୍ଯ୍ୟକ୍ରମ ଏଠି କରାଇଦେବୁନି, ଯଦି ଆପଣମାନେ ଏଠି ବସିବେ ଆମେ ଆପଣମାନଙ୍କୁ ଏଠୁ ବାଡ଼େଇକି ବାହାର କରିଦେବୁ ଏବଂ ବିଭିନ୍ନ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାରୁ ଆମର ସେଠି ଉପସ୍ଥିତ ଥିବା କର୍ମୀ ଏବଂ ନେତାମାନେ ସେମାନଙ୍କୁ ଅନୁରୋଧ କରି ଯେ ଆମେ ଚାଲି ଯାଉଛୁ, ଆମେ କିଛି ବିଶୃଙ୍ଖଳା କରିବା ନାହିଁ, ତାଙ୍କୁ ନିବେଦନ କରି ସେଠାରୁ ପଳାଇ ଆସିଥିଲେ। ଆମେ ଆଜି ନିବେଦନ କରୁଛୁ ଯେ ସ୍ଥାନୀୟ ବିଧାୟକ ତାଙ୍କୁ ବାହୁବଳ ଏବଂ ଅର୍ଥବଳରେ ଦୀର୍ଘ ବର୍ଷ ଧରି ଏଠି ଶାସନ କରୁଥିଲେ ମଧ୍ୟ ଏବେକାର ଶେଷ ପର୍ଯ୍ୟାୟରେ ଯେହେତୁ ନିର୍ବାଚନ ଇୟର, ତାଙ୍କର କର୍ମୀମାନେ ଅସହିଷ୍ଣୁତା ଯେଉଁ ଆଚରଣ ପ୍ରଦର୍ଶନ କରୁଛନ୍ତି ସେଥିରୁ ନିବୃତ୍ତ ରହିବା ପାଇଁ ସ୍ଥାନୀୟ ବିଧାୟକ ତାଙ୍କର କର୍ମୀମାନଙ୍କୁ ଉପଦେଶ ଦିଅନ୍ତୁ ଏବଂ ଯଦି ଆଗକୁ ଏଭଳି ବିଶୃଙ୍ଖଳିତ କାର୍ଯ୍ୟକ୍ରମ ବିଜେଡ଼ିର କର୍ମୀମାନେ କରିବେ ତାହେଲେ ଆଠଗଡ଼ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଏବଂ ତାଙ୍କର ଏ ଗୁଣ୍ଡାରାଜକୁ ପ୍ରତିହତ କରିବ, ପ୍ରତିବାଦ କରିବ ଏବଂ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।